ଟିମ୍ ଆମର ପବନ ସ୍ଲୋ ହେଲା ପରଠୁ ବା ଟିକେ କମିବା ପରଠୁ ରିଲେଟିଭଲି କମ୍ ହେବା ପରଠୁ ଅଲରେଡ଼ି କାମରେ ସକାଳୁ ଲାଗିସାରିଲାଣି। ଆଉ ଯେଉଁଠି ବର୍ଷା ହେଉଛି ମଧ୍ୟ ସେଠି ବି ଅଲରେଡ଼ି କାମରେ ଲାଗିସାରିଲାଣି। ଯେଉଁଠି ଗଛ ପଡ଼ିଛି ବା ତାର ତାର ଭାଙ୍ଗିକି ପଡ଼ିଛି, ପୋଲ୍ ଭାଙ୍ଗିକି ପଡ଼ିଛି, ସେଗୁଡ଼ା ସବୁ ଅଲରେଡ଼ି ଆମେ କାମରେ ଲାଗିଛୁ। ଯେଉଁଠି ଲୋକ ଧର ତଳତଳିଆ ଇଲାକାରେ ପାଣି ପଶିଯାଇଛି ସେଠି ଷ୍ଟାଣ୍ଡାର୍ଡ ଅଛନ୍ତି, ତାଙ୍କୁ ବି ଆମେ ଇଏ କରୁଛୁ, ରେସ୍କ୍ୟୁ କରୁଛୁ। କେବଳ ଓଡ଼ିଶାରେ ନୁହଁ, ଅନ୍ୟାନ୍ୟ ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ପଶ୍ଚିମବଙ୍ଗରେ ସେଠି ବି ୱାଟର୍ ଲଗିଂ ଯୋଗୁଁ ଲୋକ ଷ୍ଟାଣ୍ଡାର୍ଡ ହେଇକରି ଅଛନ୍ତି, ସେମାନଙ୍କୁ ବି ରେସ୍କ୍ୟୁ କରାଯାଉଛି, ବୋଟ୍ ବି ଇସ୍ତେମାଲ କରାହେଉଛି। ତେଣୁ ଏଇସବୁ କାମ ବର୍ତ୍ତମାନ ଚାଲିବ, କାହିଁକିନା ରେଷ୍ଟୋରେସନ୍ କାମରେ ଟାଇମ୍ ଲାଗେ। ଆଉ ଜିଲ୍ଲା ପ୍ରଶାସନ ଯେତେ ଦିନ ଚାହିଁବ, ଆଉ ଲୋକ ଯେତେ ଦିନ ଚାହିଁବେ, ଆମେ ସେଠି ସ୍ଥାନୀୟ ସ୍ତରରେ କାମ କରିବୁ ଆଉ ରେଷ୍ଟୋରେସନ୍ କାମଟାକୁ ଠିକ ଭାବରେ କରିଲା ପରେ ହିଁ ଆମେ ଡିପାର୍ଚର ଦେବୁ। ଦେଖନ୍ତୁ, ଭଲ କଥା ହେଲା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନଙ୍କର ବୁଝାମଣା ସହିତ ଆମର ଯେଉଁ ଡେପୁଟେସନ୍ ହେଇଥିଲା ଟିମ୍ ଗୁଡ଼ିକ, କମ୍ପାରେଟିଭ୍ ଡେପୁଟେସନ୍ ହେଇଥିଲା, ଅଧିକା ଡେପୁଟେସନ୍ ଇମ୍ପାକ୍ଟ ଜିଲ୍ଲାରେ ହେଇଥିଲା, ଯେମିତି ବାଲେଶ୍ୱରରେ ବେଶୀ ଇମ୍ପାକ୍ଟ ପଡ଼ିବ ସେ ଅଧିକା ଡେପୁଟେସନ୍ ବାଲେଶ୍ୱରରେ ହେଇଥିଲା, ତାପରେ ଜଗତସିଂହପୁରରେ ପଡ଼ିବ ସେଠି ଅଧିକା ଡେପୁଟେସନ୍ ହେଇଥିଲା, ଭଦ୍ରକରେ ପଡ଼ିବ ଅଧିକା ଡେପୁଟେସନ୍ ହେଇଥିଲା, ମୟୂରଭଞ୍ଜରେ ହେବ ସେଠି ଅଧିକା। ତେଣୁ ଟିମ୍ ଯେଉଁଠି ଅଧିକା ଦରକାର, ସାଇକ୍ଲୋନ୍ ପରେ ଯେଉଁଠି ଅଧିକା ଦରକାର ସେ ଅଲରେଡ଼ି ଅଛନ୍ତି, ତେଣୁ କାମରେ ଲାଗିଯାଇଛନ୍ତି। ଅପେକ୍ଷାକୃତ ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲୁ ଡ୍ୟାମେଜ୍, ସେଇଭଳି ସେଇ ଏରିଆରେ ହିଁ ସେଇ ଜିଲ୍ଲାରେ ହିଁ ଡ୍ୟାମେଜ୍ ହେଇଛି। କିନ୍ତୁ ମୁଁ ଗୋଟେ କମ୍ପାରିଜନ୍ ନିଶ୍ଚୟ କରିବି, ସେଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକ ବି ଜାଣନ୍ତୁ, ଯେ ତାଉତେରେ ଯେଉଁ ହାଇଏଷ୍ଟ ସ୍ପିଡ୍ 185-190 ପ୍ରେଡିକ୍ସନ୍ ହେଇଥିଲା, IMD କରିଥିଲେ, ଡକ୍ଟର ମହାପାତ୍ର କରିଥିଲେ, ଯିଏ ମୋ ଭଲ ବନ୍ଧୁ, ତାଙ୍କ ପ୍ରେଡିକ୍ସନ୍ ସଠିକ୍ ବାହାରିଥିଲା। 190 ପ୍ରାୟ ଲ୍ୟାଣ୍ଡିଂରେ ବି 190 ହେଇଥିଲା ପବନର ଗତି ଗୁଜରାଟରେ, କିନ୍ତୁ ଓଡ଼ିଶାରେ ଯେଉଁ 150 ପ୍ରେଡିକ୍ସନ୍ ହେଇଥିଲା ତାଠୁ ଟିକେ କମ୍ ହେଲା। ସେ ଯେଉଁ ସର୍ଜରେ ହେବ 150 ଗଷ୍ଟିଂ ୱିଣ୍ଡ 150 ହେବ, ସେଇଟା ବୋଧେ ହେଲାନି, ତାଠୁ ଟିକେ କମ୍ ହେଲା। ଏଇଟା ଗୋଟେ ଭଲ ଭଲ ସାଇନ୍, ତାର ତାର ପରିଣତି ହେବ ଏଇଆ ହେବ ଯେ ଯେଉଁଟା କ୍ଷୟକ୍ଷତି ହେବ ସେଇଟା ଟିକେ ଅପେକ୍ଷାକୃତ ଭାବେ କମ୍ ହେବ। ତେଣୁ ମୋର ଯେଉଁ ରିପୋର୍ଟ ପାଉଛୁ, ମୁଁ ମୋର ଟିମ୍ ଗୁଡ଼ାକରୁ ପାଉଛି, ଯେଉଁଠି ଅଧିକା ଟିମ୍ ମଧ୍ୟ ଅଛନ୍ତି ଏକ୍ସପେକ୍ଟେଡ୍ କରିକି ଯେ ବୋଧେ ବେଶୀ ଡ୍ୟାମେଜ୍ ହେଇପାରେ, ସେଠୁ ବି ଏତେ ଡ୍ୟାମେଜ୍ର ରିପୋର୍ଟ ଆସିନି। ହଁ, ଡ୍ୟାମେଜ୍ ହେଇଛି, ଡ୍ୟାମେଜ୍ ଯଦି ଗଛ ପଡ଼ିବା କଥା, ପୋଲ୍ ଭାଙ୍ଗିବା କଥା, କଚ୍ଚା ଘର ଡ୍ୟାମେଜ୍ ହେବା କଥା, ଯେଉଁ ଖପର ଛାତ ଡ୍ୟାମେଜ୍ ହେବା କଥା, ଏଗୁଡ଼ା ସବୁ ହେଇଛି, କିଛି କିଛି ମାତ୍ରାରେ ଡ୍ୟାମେଜ୍ ହେଇଛି, କିନ୍ତୁ ଯେଉଁ ଡ୍ୟାମେଜ୍ଟା ହେଇପାରିଥାନ୍ତା 150 ଉପରେ ଯଦି ପବନ ହେଇଥାନ୍ତା, ସେଭଳି ଡ୍ୟାମେଜ୍ ହେଇନଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଅବଶ୍ୟ ଆକଳନର ସମୟ, ଆସେସମେଣ୍ଟର ସମୟ, ତେଣୁ ଏବେ କହିବାଟା ଗୋଟେ ଜଲ୍ଦିବାଜି ହେବ, କିନ୍ତୁ ମୁଁ ଭାବୁଛି ଯେ ଅପେକ୍ଷାକୃତ ଭାବରେ ଯେତିକି ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ କମ୍ ଡ୍ୟାମେଜ୍ ହେବ। ମୟୂରଭଞ୍ଜରେ ବି 10 ପାଖାପାଖି ଟିମ୍ ଅଛନ୍ତି, କିନ୍ତୁ ଦରକାର ପଡ଼ିଲେ ଅଧିକ ଟିମ୍ ଆଖପାଖ ଜିଲ୍ଲାରୁ ଆମେ ମୁଭ୍ କରିବୁ, କାହିଁକିନା ମୁଁ ଜାଣିଛି, ଆଇ ଏମ୍ ଭେରି ଆୱେର୍, ପ୍ରଦୀପ ବି କହୁଥିଲେ ଏବେ ଯେ ବୁଢ଼ା ବଳଙ୍ଗ ଆଉ ସୁବର୍ଣ୍ଣରେଖାରେ ଫ୍ଲାସ୍ ଫ୍ଲଡ୍ର ସ୍ଥିତି ଉତ୍ପନ୍ନ ହେଇପାରେ, ଯେଉଁଥିପାଇଁ ଆମର ବୋଟ୍ ଧରିକି ବି ଆମର ଟିମ୍ ସବୁ ଆସିଛନ୍ତି ଅଲରେଡ଼ି ବୋଟ୍ରେ ରେସ୍କ୍ୟୁ। ମୁଁ ଯାହା କହିଲି କିଛି କିଛିଟା ଜାଗାରେ ଆମର ଓଡ଼ିଶାରେ ଟିକେ କମ୍, କିନ୍ତୁ ପଶ୍ଚିମବଙ୍ଗରେ ବହୁତ ଗୁଡ଼ା ବୋଟ୍ ରେସ୍କ୍ୟୁ ଆମେ କରିସାରିଲୁଣି ଏଇ ମଧ୍ୟରେ। ତେଣୁ ଯଦି ଫ୍ଲାସ୍ ଫ୍ଲଡ୍ ସ୍ଥିତି ହେବ ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ, ଦରକାର ପଡ଼ିଲେ ଆମେ ଟିମ୍କୁ ଆଡ଼ଜଷ୍ଟ କରି ମୁଭ୍ କରିବୁ। ନାଇଁ, ତାର କାରଣ ଗୋଟେ ଅଲଗା, ତା କାରଣ ହେଲା ଯେ ବାଲେଶ୍ୱରରେ ତ ନିଶ୍ଚିତ ଭାବରେ ସି କୋଷ୍ଟରେ ଅଛି ଷ୍ଟର୍ମ ସର୍ଜ, ବାଲେଶ୍ୱରରେ ବି ଅଧିକା ହେଇଥିବ, କିନ୍ତୁ ସେଇ ସେତିକି ଲେଭେଲର ଷ୍ଟର୍ମ ସର୍ଜ ଯଦି ସାଗର ଆଇଲ୍ୟାଣ୍ଡ ପାଖରେ ହେବ, ସାଗର ଆଇଲ୍ୟାଣ୍ଡ ଯେଉଁ ତାର ସି ଲେଭେଲ ଠୁ ତାର ଯେଉଁ ଉଚ୍ଚତା ଆହୁରି କମ୍, ତେଣୁ ସେଇଟା ଡେଲ୍ଟା ଏରିଆ ହେବା ଯୋଗୁଁ ବେଶୀ ଲୋ ଲାଇଂ ଏରିଆ ସେଠି ଅଛି, ଲୋ ଲାଇଂ ଏରିଆ ଯୋଗୁଁ ପାଣି ଯେଉଁଟା ଧର ଦୀଘା ପରେ ଯେଉଁ ପାଣି ଯଦି ପଶିଯିବ, ତେଣୁ ପାଣିଟା ବାହାର କରିବା ବାହାରିବାଟା ସ୍ୱତଃ ବାହାରିବା ବହୁତ ସମୟ ଲାଗେ, ସେଥିପାଇଁ ଲୋକ ଷ୍ଟାଣ୍ଡାର୍ଡ ହେଇକରି ଅଛନ୍ତି ସେଠି, ସେଥିପାଇଁ ବୋଟ୍ର ପ୍ରୟୋଜନ ସେଠି ହେଉଛି। ଅନ୍ୟାନ୍ୟ ଜାଗାରେ ବୋଟ୍ର ପ୍ରୟୋଜନ ହେଉନି, ବାଲେଶ୍ୱର ପାଖରେ ମୁଁ ଶୁଣିଲି ବା ଧାମରା ପାଖରେ ଶୁଣିଲି ଫିସିଂ ଭିଲେଜ୍ ଗୁଡ଼ାକରେ ଯେଉଁ ପାଣି ପଶିଲା ସେଇଟା ରିସିଡ୍ ହେବା ଆରମ୍ଭ ହେଲାଣି, ତେଣୁ ଲୋକ କହୁଛନ୍ତି ଆମର ପାଣି ତ କମିଲାଣି, ଆମେ ଆଉ ଆମର ଦରକାର ନାହିଁ, ବୋଟ୍ ଦରକାର ନାହିଁ, ଆମକୁ ଉଦ୍ଧାର କରିବା ଦରକାର ନାହିଁ, ଏସବୁ ବି ପ୍ରସେସ୍ ଚାଲିଛି। ତେଣୁ ଲୋକଙ୍କର ଚାହିଦା ଅନୁସାରେ ଆମେ କାମ କରିବୁ, ସ୍ଥାନୀୟ ପ୍ରଶାସନ ଚାହିଦା ଅନୁସାରେ ଆମେ କାମ କରିବୁ, କିନ୍ତୁ ଆମେ ପ୍ରସ୍ତୁତ ଲଙ୍ଗ ଟର୍ମ ପାଇଁ କାମ କରିବା ପାଇଁ, ଯେପର୍ଯ୍ୟନ୍ତ ଲୋକ ସାଟିସ୍ଫାଇଡ୍ ନହେବେ, ଓଡ଼ିଶାବାସୀ ସାଟିସ୍ଫାଇଡ୍ ନହେବେ, ଆମେ କାମ କରିଚାଲିବୁ।